ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶେଖର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ଥ ଆଣ୍ଡ ବ୍ୟୁଟି ମିଶନରେ। ଆଜି ବି ଗୋଟେ ବଢ଼ିଆ ଟପିକ୍ ଅଛି। ଆପଣ ବିନା ସ୍କିପ୍ରେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ନୂଆ ଆସିଛନ୍ତି ଚ୍ୟାନେଲକୁ, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଯାହା ବିଷୟରେ କହିବା ପାଇଁ ଯାଉଛି, ପିଲାଠୁ ବୁଢା ଯାଏ ତାକୁ ତାଙ୍କ ଜୀବନରେ ନିହାତି ଥରେ ଖାଇଥିବେ। ସେ ମୋର ପ୍ରିୟ, ଆପଣଙ୍କର ପ୍ରିୟ ଓ ଆପଣଙ୍କ ଆଇମାଙ୍କର ମଧ୍ୟ ଅତି ପ୍ରିୟ ପାନ। ପାନ, ଏହାକୁ ଇଂଲିଶରେ ବେଟଲ ଓ ତାର ସାଇଣ୍ଟିଫିକ ନେମ୍ ମଧ୍ୟ ପାଇପର ବେଟଲ ବୋଲି କୁହାଯାଇଥାଏ। ତାହାକୁ ମଧ୍ୟ ନାଗବଲ୍ଲରୀ, ନାଗିନୀ, ବର୍ଣ୍ଣଲତା, ତାମ୍ବଳ ଓ ସପ୍ତଶିରା ବୋଲି କୁହାଯାଇଥାଏ। ପାନ ଲତା ବହୁତ କୋମଳ ଓ ସୁନ୍ଦର ଅଟେ। ଏହା ସାଧାରଣତଃ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ଓ ବନାରସ ପ୍ରଭୃତି ସ୍ଥାନରେ ବହୁଳ ଭାବରେ ଚାଷ ହୋଇଥାଏ। ବନାରସ ପାନକୁ ସର୍ବୋତ୍ତମ ପାନରେ ଗଣାଯାଇଥାଏ। ପାନର ମଧ୍ୟ ଅନେକ ଔଷଧୀୟ ଗୁଣ ଅଛି। ଚାଲନ୍ତୁ ଆମେ ଆଗକୁ ଜାଣିବା। ପ୍ରଥମେ ଜାଣିବା ମସ୍ତକ ପୀଡ଼ା କିପରି ଦୂର ହୋଇଥାଏ। ଆପଣ କଣ କରିବେ? ପାନକୁ ବାଟି କାନପଟିରେ ଲେପ ଦେଲେ ମସ୍ତକ ପୀଡ଼ା ଦୂର ହୋଇଥାଏ। ତାପରେ ଜାଣିବା ହୃଦରୋଗ କିପରି ଭଲ ହୋଇଥାଏ। ପାନକୁ ବାଟି ମିଶ୍ରି ସହିତ ପାଣିରେ ମିଶାଇ ସରବତ କରି ପିଇଲେ ହୃଦରୋଗ ମଧ୍ୟ ଠିକ ହୋଇଥାଏ। ବର୍ତ୍ତମାନ ଜାଣିବା ଫୁଲା ଓ ଦରଜ କିପରି ଭଲ ହୋଇଥାଏ। ପାନପତ୍ରକୁ ଗରମ କରି ଫୁଲା ଓ ଦରଜ ଜାଗା ଉପରେ ବାନ୍ଧିଲେ ତାହା ଭଲ ହୋଇଯାଇଥାଏ। ତାପରେ ଜାଣିବା ଛୋଟ ପିଲାଙ୍କର କୋଷ୍ଠବଦ୍ଧତା। ପାନ ନାଡ଼ିରେ ତେଲ ଲଗାଇ ଛୋଟ ପିଲାଙ୍କ ମଳଦ୍ୱାରରେ ସାବଧାନରେ ପୁରାଇଲେ ତାଙ୍କର ଏହି କୋଷ୍ଠବଦ୍ଧତା ରୋଗ ଦୂର ହୋଇଯାଇଥାଏ। ପାନପତ୍ର ଦ୍ୱାରା ମଧ୍ୟ ବ୍ରଣକୁ ଭଲ କରାଯାଇପାରେ। ବ୍ରଣ ଉପରେ ପାନପତ୍ରକୁ ବାନ୍ଧିଲେ ବ୍ରଣ ଫାଟି ଶୀଘ୍ର ଶୁଖି ଯାଇଥାଏ ଏବଂ ଆପଣ ପାନପତ୍ରକୁ ବାଟି ତାର ରସକୁ ମୁହଁରେ ମାରିଲେ ବ୍ରଣ ମଧ୍ୟ ଭଲ ହୋଇଯାଇଥାଏ। ତାହାପରେ ଜାଣିବା ବାନ୍ତି କିପରି ଭଲ ହୋଇଥାଏ। ପାନପତ୍ରକୁ ମକଚି କଳରେ ଜାକିଲେ ବାନ୍ତି ଭଲ ହୋଇଯାଇଥାଏ। ଯଦି ଆପଣଙ୍କ ମୁଣ୍ଡରେ ଉକୁଣି ହୋଇଥାନ୍ତି, ଆପଣ ପାନପତ୍ର ରସ ମୁଣ୍ଡରେ ଲଗାଇଲେ ଉକୁଣି ମରିଯାଇଥାନ୍ତି। ଯଦି ଆପଣଙ୍କର କୌଣସି ଜାଗାରେ ବଥ ହୋଇଥାଏ, ଆପଣ କଣ କରିବେ? ପାନ ପତ୍ରରେ ଅଳ୍ପ ଘିଅ ମାରି ତାକୁ ଉଷୁମ କରି ବଥ ଉପରେ ରଖିଲେ ତାହା ମଧ୍ୟରୁ ଜଲ୍ଦି ପୂଜ ବାହାରି ଶୁଖି ଯାଇଥାଏ। ଯଦି ପିଲାଙ୍କର କାଶ ହେଉଥାଏ, ପାନପତ୍ର ରସ 3-4 ଗ୍ରାମରେ ମହୁ ମିଶାଇ ଚଟାଇଲେ ପିଲାଙ୍କ କାଶ ଭଲ ହୋଇଥାଏ। ଯଦି ଦାନ୍ତ ପୋକ ମଧ୍ୟ କାଟିଥାଏ, ପାନପତ୍ର ଡେମ୍ଫ ଓ କର୍ପୂରକୁ ବାଟି ପୋକ କଟା ଦାନ୍ତରେ ଲଗାଇଲେ ସେଥିରୁ ଲାଭ ମିଳିଥାଏ। ଯଦି ଆପଣଙ୍କୁ ପିନ୍ସ ରୋଗ ହୋଇଥାଏ, ପାନପତ୍ର ରସକୁ 2ରୁ 2 ଟୋପା ନାକରେ ପକାଇଲେ ପିନ୍ସ ରୋଗ ଠିକ ହୋଇଯାଇଥାଏ। ଯଦି ଆପଣଙ୍କ ମୁଖ ଦୁର୍ଗନ୍ଧ ହେଉଥାଏ, ପାନପତ୍ରକୁ ଚୋବାଇ ରସକୁ ଢୋକିଲେ ଖାଦ୍ୟ ହଜମ ହୋଇଯାଏ ଏବଂ ମୁଖ ଦୁର୍ଗନ୍ଧରୁ ମଧ୍ୟ ଦୂର ହୋଇଯାଏ। ଯଦି ଆପଣଙ୍କୁ ଅନ୍ଧାର କଣା ରୋଗ ହୋଇଥାଏ, ତାହେଲେ କଣ କରିବେ? ପାନ ରସକୁ 8 ପରସ୍ତ କପଡ଼ାରେ ଛାଣି 2ରୁ 2 ଟୋପା ଆଖିରେ ପକାଇଲେ ଓ 5-7 ମିନିଟ ପରେ ଆଖି ଧୋଇଲେ, ଏହିପରି 5-7 ଥର କଲେ ଅନ୍ଧାରକଣା ରୋଗ ଦୂର ହୋଇଥାଏ। ତାପରେ ଜାଣିବା ଧ୍ୱଜଭଙ୍ଗ କିପରି ଦୂର ହୋଇଥାଏ। କିଛି ଦିନ ପାନପତ୍ରକୁ ଚୋବାଇ ତାର ରସ ଢୋକିଲେ ଧ୍ୱଜଭଙ୍ଗରୁ ଲାଭ ମିଳିଥାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓଟି ସେୟାର ଏବଂ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର।